ହେଉଛି ଆଜିର କବିତା ଶୀର୍ଷକ ଋତୁରାଜ। ଛଅ ଋତୁ ମଧ୍ୟ ଋତୁରାଜ ତୁମେ ପାଦ ଦିଅ ଯେବେ ଧରଣୀ ପରେ ଅପୂର୍ବ ଶିହରଣ ଖେଳିଯାଏ ପ୍ରକୃତି ରାଣୀ ହସେ ତୁମ ସ୍ପର୍ଶରେ ତୁମ ଆଗମନେ ଆମ୍ରପୁଞ୍ଜମାନେ କୁହୁ କୁହୁତାନେ ଶୁଭ ଏ କୋଇଲିଶ୍ୱର ବିରହୀ ଆତ୍ମାକୁ ଦିଅ ଏ ସାନ୍ତ୍ୱନା ଭରି ଦିଏ ମନେ ଅପୂର୍ବ ଉନ୍ମାଦ ନବ ମହ୍ଲାର ସ୍ଥିର ମନ ହୁଏ ଚଳଚଞ୍ଚଳ ତୁମ ଶୀତଳ ସମୀରଣେ ସୁପ୍ତ ପ୍ରତିଭା ଜାଗ୍ରତ ହୁଏ ପ୍ରତିଟି ହୃଦୟ ଅନୁକୋଣେ ଧରଣୀ ହସଇ ନୀଳ ଶାଢ଼ୀ ପିନ୍ଧି ବିଷଇ ନୂଆ ବୋହୁଟିଏ ପରି ପ୍ରଜାପତି ଯେବେ ବସି ପୁଣି ଉଡ଼ିଯାଏ ଦେହକୁ ତା ସ୍ପର୍ଶ କରି ବକୁଳ ବନରେ ଶୁଭୁ ଥାଏ ଯେବେ କୋଇଲିର କୁହୁସ୍ୱର ସତେ କିଶେଶ୍ୱର ସୂଚାଇ ଦେଉଛି ମୂଲ୍ୟବୋଧ ଜୀବନର ଦୁଃଖ ପରେ ସୁଖ ଲୁହ ପରେ ହସ ଆସିବ ନିଶ୍ଚେ ଜୀବନେ ଯେହେ ଗ୍ରୀଷ୍ମ ପରେ ବର୍ଷା ଶୀତ ଆସେ ପୁଣି ବସନ୍ତ ଆସ ଏ ଦିନେ ହେ ଋତୁରାଜ କରୁଛି ତୁମକୁ ମୁଁ ଆଜି ଅନୁରୋଧ ସଭିଙ୍କ ଜୀବନେ ଭରିଦିଅ ତୁମର ମଳୟ ସବୁରି ହୃଦୟ ହେଉ ବସନ୍ତମୟ ହରିନିଅ ସବୁରି ମନରୁ ବିଷାଦ ସଭିଙ୍କ ଜୀବନ ହେଉ ବସନ୍ତ ବସନ୍ତ। ନମସ୍କାର।